ନମସ୍କାର। ସମୀକ୍ଷାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ହରିହର। ଦର୍ଶକ ବନ୍ଧୁ, ସମୀକ୍ଷାର ଆଜିର କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ଅତିଥିଙ୍କୁ ନେଇକି ଆସିଛୁ, ଯିଏକି ଏ ସମାଜ ପାଇଁ ଜଣେ ପ୍ରେରଣା। କଥାରେ ଅଛି, ସେବା ହିଁ ପରମ ଧର୍ମ। ବର୍ତ୍ତମାନ ଏ ସ୍ୱାର୍ଥପର ଦୁନିଆରେ ନିଜକୁ ଉତ୍ସର୍ଗ କରି, ନିଜ ବିଷୟ ଚିନ୍ତା ନ କରି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ଏତେ ସହଜ ନୁହଁ ବା ସମ୍ଭବପର ନୁହଁ। କିନ୍ତୁ ଆଜି ଆମ ଗହଣରେ ଯେଉଁ ବ୍ୟକ୍ତି ଅଛନ୍ତି, ସେ ସମାଜର ଅନ୍ଧକାର କୋଣକୁ ଆଲୋକିତ କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ସ୍ୱାଗତ କରିବା, ସେ ଆଉ କିଏ ନୁହନ୍ତି, ପାରଳାଖେମୁଣ୍ଡିର ସୋସିଆଲ ୱାର୍କର ନିହାର ପଣ୍ଡା। ନମସ୍କାର। ସମସ୍ତ ସନ୍ଧାନ ଓଡ଼ିଶାର ସମସ୍ତ ଦର୍ଶକ ବୃନ୍ଦକୁ ମୁଁ ନମସ୍କାର ଜଣାଉଛି। ଆଉ ହରିହର ପଟ୍ଟନାୟକ ଯିଏକି ମୋତେ ଆପ୍ରୋଚ୍ କରିଥିଲେ, ଆଉ ଆମର ସଂସ୍ଥାର ଯାହା ବି କାମ ଅଛି, ଯାହା ବି ସମାଜ ସେବା, ସମାଜର ସେବା ପାଇଁ ଯାହା ବି କାମ ଚାଲିଛି, ତାହାକୁ କେମିତି ଆୱାରନେସ୍ କ୍ରିଏଟ୍ କରିକି ଲୋକଙ୍କ ସମ୍ମୁଖରେ ସେଟାକୁ ପ୍ରସ୍ତୁତ କରିବା ବୋଲି, ତ ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଏଇ ଆୱାରନେସଟାକୁ ଆମ ଥ୍ରୁରେ, ମୋ ଥ୍ରୁରେ ସମାଜରେ ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ। ପ୍ରଥମେ ନିଜର କିଛି ପରିଚୟ କହିବେ ଏବଂ ତାପରେ ଆପଣଙ୍କର ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ବିଷୟରେ କିଛି ଆମ ଦର୍ଶକଙ୍କୁ ଜଣାଇବେ। ମୁଁ ନିହାର ରଞ୍ଜନ ପଣ୍ଡା, ଯାହାକି ଜାଣିଥିଲେ ଆପଣ, ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତ ମୁଁ ଏଇ ଅର୍ଗାନାଇଜେସନ, ଯାହା ଅର୍ଗାନାଇଜେସନ ଆମର ଅଛି, ଜୟ ଅଫ୍ ଗିଭିଂ ଚାରିଟେବଲ ଟ୍ରଷ୍ଟ ସେବା ସଂସ୍ଥା, ବିଗତ 8 ବର୍ଷ ହେଲା ଏଇଟା ପାରଳାଖେମୁଣ୍ଡିରେ ଆମେ ସେବା କରି ଆସୁଛୁ ଲୋକଙ୍କର। ତ ଏଜ୍ ଏ ଫାଉଣ୍ଡର ମୁଁ ଏଇଟା 2017ରେ ଷ୍ଟାର୍ଟ କରିଥିଲୁ, ଯାହାକି ୟା ଆଗରୁ ମୋର ଯାହା ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ ଏଜ୍ ଏ ଇଞ୍ଜିନିୟର 2002ରେ ପାସ୍ ଆଉଟ୍ ହେଲି, କମ୍ପ୍ୟୁଟର ଇଞ୍ଜିନିୟର। ତାପରେ 14 ଇୟର୍ସ ଜବ୍, ଯାହାକି ସଫ୍ଟୱେର ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲି। ତ 14 ଇୟର୍ସ, 2017ରେ ଡିସାଇଡ୍ କଲି, let's do something, ଯାହାକୁ ନିଜକୁ ସାଟିସ୍ଫାଇ ହେଲା ଭଳି କିଛି ଜିନିଷ କରିବା। ତ ସେଥିରେ ପାରଳାଖେମୁଣ୍ଡିଠୁ ବେଷ୍ଟ ଅପସନ୍ ମୋତେ କିଛି ଲାଗିଲାନି। ସେଇଟା କେମିତି ଆମର ଯୋଉଠୁ ମୁଁ ପିଲାବେଳଠୁ ଆସିଛି, ସେଇ ଏରିଆ ପାଇଁ କିଛି କରିବା, ଯାହାକି ଲୋକଙ୍କର କିଛି ଚେଞ୍ଜ ହେଇପାରିବ ଆଉ ନିଜକୁ ବି ସନ୍ତୁଷ୍ଟ ମୁଁ ମନେ କଲି। ସେଇଟାରେ ଡିସାଇଡ୍ କଲି 2017 ମସିହାରେ। ସାଧାରଣତଃ ପାଠ ପଢ଼ା ସରିବା ପରେ ସମସ୍ତେ ନିଜ କ୍ୟାରିୟର କଥା ଚିନ୍ତା କରନ୍ତି। କିଏ ଚାକିରି କରିବାକୁ ଚାହେଁ ତ ଆଉ କିଏ ବ୍ୟବସାୟ କରିବାକୁ ଚାହେଁ। ଆପଣ ସଫ୍ଟୱେର୍ ଫିଲ୍ଡରେ ଚାକିରି କଲେ, କିନ୍ତୁ ପରେ ପରେ ହଠାତ୍ ଚାକିରି ଛାଡ଼ି ସୋସିଆଲ ୱାର୍କରେ ଯୋଗ ଦେବା ପାଇଁ କ'ଣ ପାଇଁ ଚାହିଁଲେ? ଆଚ୍ଛା, ଏଇଟା ଗୋଟେ ପ୍ରୋସେସ ରହେ, ଯାହାକି ସେମିତି ତ ଏଟ୍ ଏ ୱାନ୍ସ ୱାନ୍ ମିନିଟ୍ରେ ସେ ଡିସିଜନ ହେଇନଥିଲା। ତା ଯାହା ମୁଁ କହିଲି, 14 ବର୍ଷ ମୁଁ ସେଇ ସଫ୍ଟୱେର ଫିଲ୍ଡରେ ରହିଲି। ତ ସେଥିରେ ଯାହା ଇନକମ୍ ତ ଡିଫରେଣ୍ଟ, ଆଉ ଆପଣଙ୍କ ସାଟିସ୍ଫାକ୍ସନ ଗୋଟେ ଜିନିଷ ରହେ, ସେଠାରେ ସାଟିସ୍ଫାକ୍ସନ ବି ରହୁଥିଲା। ତ ଏମିତି ପରିବର୍ତ୍ତନ ଆସିଲା, 2015 କଥା ମୁଁ କହୁଛି। 2015ରେ ଯାହା ମୁଁ ଲୋକଙ୍କ ବିଷୟରେ, ମାନେ ସେଠି ଏମିତି ଇନସିଡେଣ୍ଟ କେତେଟା ହେଲା, ହାଇଦ୍ରାବାଦ ମୁଁ ସେତେବେଳେ ରହୁଥିଲି, ତ ସେଇ ଇନସିଡେଣ୍ଟରେ ଚେଞ୍ଜ ହେଲା ମନ। ଆଚ୍ଛା, ଏଇଟା ତ କରୁଛୁ, ଯାହାର କି ଦୁଇ ତିନିଟା ଇନସିଡେଣ୍ଟ ଏମିତି ଅଛି ଯୋଉଠି ଗୋଟେ ସାଟିସ୍ଫାକ୍ସନ ମୁଁ ଫିଲ୍ କଲି ସେଇଠି। ତ ସେଇଠୁ ସେ ପ୍ରୋସେସଟା ଚାଲିଲା। It's took around 2 years, ଯାହାକି ଡିସିସନ ନେବା ପାଇଁ, ଗାଁକୁ ଫେରିବା ପାଇଁ। ତ ସେ 2 ବର୍ଷ ଭିତରେ ବହୁତ ଜିନିଷ ସେଠି ମୁଁ ଇନଭଲ୍ଭ ହେଲି, ଲାଇକ୍ ନିଜକୁ ଏକ୍ସପେରିମେଣ୍ଟ କରିବା ପାଇଁ। ଏଇଟା ଗୋଟେ ନିଜର ସାଟିସ୍ଫାକ୍ସନ ଅର୍ ଲଙ୍ଗ ଟର୍ମ ପାଇଁ ମୁଁ କରିପାରିବି ନା, ଏଇଟା ଗୋଟେ ଦିନର କାମରେ ଆମେ ସାଟିସ୍ଫାଇ ପାଇଯାଇ ଆଉ ଆମେ କରିପାରିବାନି। ତ ସେଇ ଜିନିଷକୁ ଏକ୍ସପେରିମେଣ୍ଟ କରିବାକୁ 2 ବର୍ଷ ଲାଗିଲା। ଏଠି ଆସିକି ପାରଳାଖେମୁଣ୍ଡିରେ ବି ଯେ ସବୁ ମାସର 2-3 ଦିନ ମୁଁ ଏଠି ବିତାଉଥିଲି ସେ ଟାଇମରେ। ତ ଏଠି ବି ସର୍ଭେ ଗୋଟେ ଚାଲିଥିଲା, ଲୋକଙ୍କର ଫିଡବ୍ୟାକ୍ ନିଆହଉଥିଲା, କ'ଣ ଦରକାର, କ'ଣ ସେମାନଙ୍କର ଅସୁବିଧା। ତ 2015ରୁ 2017, ତ 2016 ଡିସେମ୍ବରରେ ଡିସାଇଡ୍ କରାହେଲା। ତ ତ 2017ରେ ମୁଁ ଏଇଟା ଷ୍ଟାର୍ଟ କଲି, ଜୟ ଅଫ୍ ଗିଭିଂ ଚାରିଟେବଲ୍ ଟ୍ରଷ୍ଟ। ଚାକିରି ଛାଡ଼ିଲେ, ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ନିର୍ଣ୍ଣୟ ନେଲେ, ପରିବାର ଲୋକ ଆପଣଙ୍କୁ ସପୋର୍ଟ କଲେ? ନିଶ୍ଚୟ, ପରିବାରର ବିନା ସପୋର୍ଟରେ ଏଇଟା କିଛି ସମ୍ଭବ ହେଇପାରିନଥାନ୍ତା। ଆଉ ଯେତେବେଳେ ମୁଁ କହିଲି, ତାଙ୍କୁ ତ ଗୋଟେ ସକ୍ ଭଳି ଲାଗିଲା। କିନ୍ତୁ ସେ ସେ ଯାହା ଫିଲ୍ କଲି ମୁଁ 2015ରେ, ମୁଁ ଯାହା କହିଲି 2015ରେ ଫିଲ୍ କଲି, ତ ସେଇଟା ତାଙ୍କୁ କହିଲି। ଲାଇକ୍ ମୋର ଚାଇଲ୍ଡହୁଡ୍ ହିଁ ସେମିତି ଥିଲା। ବାପା ମାଙ୍କର ବହୁତ ସପୋର୍ଟ ଥିଲା। ଯାହା ବି ଆମେ ପଢିବୁ, ଯାହା ବି ଆମକୁ ଇଚ୍ଛା ହଉଛି, ସେ ସବୁ ଆମକୁ ମିଳୁଥିଲା। ଆଉ ତ ସେମାନଙ୍କର ଗୋଟେ ହିଁ ଥିଲା ଡିସିଜନ ପିଲାବେଳଠୁ ତ ଯେ ଛୁଆମାନେ ଯାହା ବି କରନ୍ତୁ, ନିଜ ଇଚ୍ଛାରେ କରନ୍ତୁ। ଆଉ ସେଇଟା ପାଇଁ କେବେ ରୋକଟୋକ ନଥିଲା। ଯାହା ବି ଆମେ କରିଛୁ, ନିଜେ ହିଁ ଡିସାଇଡ୍ କଲୁ ଏଇଟା କରିବୁ ବୋଲି, ତ ସେଇଟାର ପୁରା ସପୋର୍ଟ ରହିଲା। ତ 2015ରୁ 2017 ମୁଁ ଯୋଉ କହିଲି, ସେ ପିରିୟଡରେ ମୋର ୱାଇଫର, ତାପରେ ପ୍ୟାରେଣ୍ଟସଙ୍କର ବହୁତ ସପୋର୍ଟ ରହିଲା। ଆଉ ସେମାନେ ବି ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ ଏଇଟାର କ'ଣ, ତାଙ୍କୁ ସମସ୍ତଙ୍କୁ ମୁଁ ବୁଝେଇଲି କ'ଣ ଲାଗୁଛି, ମୋ ନିଜ ଭିତରେ କେମିତି ସେ ପରିବର୍ତ୍ତନ ଆସିଛି, ମୁଁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି। ତ ସେମାନେ ବି ବୁଝିଲେ ସେଇ ଜିନିଷ। ତ ବହୁତ ସେମାନେ ବି ଆଡଜଷ୍ଟ କରିଛନ୍ତି। ପ୍ରଥମ କରି ଯେତେବେଳେ ଆପଣ ସମାଜ ସେବା ପାଇଁ ଫିଲ୍ଡକୁ ଓହ୍ଲେଇଲେ, ଲୋକ ଆପଣଙ୍କୁ କେମିତି ଗ୍ରହଣ କଲେ ନା ସମସ୍ୟା ହେଉଥିଲା? ନୂଆ ଲୋକ, ଦେଖନ୍ତୁ, 2 ବର୍ଷର ମୋର ଏକ୍ସପିରିଏନ୍ସ, 15ରୁ 17 ପାରଳାଖେମୁଣ୍ଡିର। ମୁଁ ମୁଁ ବି ଗୋଟେ ନୂଆ ହିସାବରେ ହିଁ ଆସିଲି ସେଇ ଫିଲ୍ଡରୁ। ମାନେ 14 ବର୍ଷ, 15 ବର୍ଷ ଗୋଟେ ଗାଁ ବାହାରେ ରହିଥିବେ ଆପଣ, ତାପରେ ବାହାରକୁ ଆଉ ଥରେ ସେ ଗାଁକୁ ଫେରିଲା ବେଳେ ସବୁ ନୂଆ ହିଁ ଲାଗିବ। ତ ଲାଇକ୍ ମୁଁ ଯୋଉମାନେ ଲାଇକ୍ ମାଇଣ୍ଡେଡ ପିପୁଲ ଅଛନ୍ତି ଏଠି, ସେମାନେ ଯୋଉମାନେ ଆଗରୁ କିଛି କାମ କରୁଥିଲେ ଆଉ ସଂସ୍ଥା ସବୁ ଅଛି, ଅର୍ଗାନାଇଜେସନ ଅଛି, ସେମାନଙ୍କୁ କଣ୍ଟାକ୍ଟ କରାହେଲା। ତ ବହୁତ ସପୋର୍ଟ ପାଇଲି। ନେଗେଟିଭ ଥଟ୍ ବି କହିଲେ, ଏଇ ଗାଁରେ କ'ଣ କରିହବ କି, ଏମିତି ଏସବୁ କହିଲେ। ବଟ୍ ଷ୍ଟିଲ୍ ମୁଁ ଯାହାକି ଦୃଢ଼ କରିକି ଆସିଥିଲି ଗୋଟେ କିଛି କରିବି, ତ ସେଇଟାରେ ବହୁତ ସପୋର୍ଟ ପାଇଲି। ଯାହା ଆମର ପାରଳାଖେମୁଣ୍ଡି ବାସିନ୍ଦାକୁ ମୁଁ ବହୁତ ବହୁତ ଧନ୍ୟବାଦ। ମାନେ ଏତେ ଏକ୍ସପେକ୍ଟ ହିଁ ହେଇନଥିଲା ଯେତେ ମତେ ମିଳିଲା ସପୋର୍ଟ। ପାରଳାଖେମୁଣ୍ଡିର ଡୋନର୍ସ ହଉ କି ମୋରାଲ ସପୋର୍ଟ ହଉ କି ଫ୍ରେଣ୍ଡ ସର୍କିଲ ସପୋର୍ଟ ହଉ କି ଭଲେଣ୍ଟିୟର ସପୋର୍ଟ, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। କିଏ ବି ଗୋଟେ ମାନେ ନେଗେଟିଭ କୋଶ୍ଚିନ୍ ବି ପଚାରି ନାହାନ୍ତି କି ଯାହା ବି ଆମେ କାମ କରିକି ଯୋଉ ଦେଖେଇଲୁ। ଫାର୍ଷ୍ଟରେ ତ ଆମର ଫଣ୍ଡ ରେଜ୍ କିଛି ହେଲାନି। ଖାଲି ଫାର୍ଷ୍ଟ ଆମେ କାମ କଲୁ, କ'ଣ ଏଇଠି କରିପାରିବୁ, କୋଉ କୋଉ କାମ ଇମ୍ପ୍ଲିମେଣ୍ଟ ହେଇପାରିବ, ଲୋକଙ୍କର ରିକ୍ୱାରମେଣ୍ଟ କ'ଣ, ସେ ସବୁ କରିବାକୁ ଆମକୁ 6 ମାସ ଲାଗିଲା ଭଲେଣ୍ଟିୟର ସପୋର୍ଟରେ। ତାପରେ ଯେତେବେଳେ ଆମେ ଫିଲ୍ଡକୁ ଓହ୍ଲେଇଲୁ, ତ ଲୋକଙ୍କର ଧୀରେ ଧୀରେ ସପୋର୍ଟ ଆସିଲା। ଲୋକ ବି ଜାଣିଲେ, ଆରେ ଏଇଟା ଡିଫରେଣ୍ଟ ଥିଙ୍ଗ ହଉଛି, ନୂଆ ଜିନିଷ, ବହୁତ ଲୋକ ବେନିଫିଟ ପାଉଛନ୍ତି ଏଥିରୁ। ତ ସେଇ ଜିନିଷ ଆଗ ଯେତେବେଳେ ଜାଣିଲେ, ଲୋକ ବହୁତ ସପୋର୍ଟ କଲେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ thank you Paralakhemundi ବାସିନ୍ଦାକୁ। ଆଉ ଆଉଟସାଇଡ୍ ବି ଯୋଉ ଡୋନର୍ସ ଅଛନ୍ତି ଆମର, ଯୋଉମାନେ ମୋରାଲି ସପୋର୍ଟ କରୁଛନ୍ତି, ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେବେଠୁ ସମାଜ ସେବା ଆରମ୍ଭ କଲେ, ସେବେଠୁ ବର୍ତ୍ତମାନ ଯାଏଁ ଏମିତି କେଉଁ ଘଟଣା ସବୁବେଳେ ଆପଣଙ୍କୁ ମନେ ପଡ଼େ? ବହୁତ ବହୁତ ଜିନିଷ ଅଛି ଏଟାରେ। ଫୁଡ କଲେକ୍ସନ ହଉ କି ବ୍ଲଡ ଯୋଉ ମୁଁ କହିଲି, ତାପରେ ଆମର ଯୋଉ ଓଲ୍ଡ ଏଜ୍ କୁ ରିହାବିଲିଟ କରିବାର, ସେଇଟାରେ ସବୁଠୁ ବଡ ଘଟଣା ଯୋଉଥିରେ ସଂଘର୍ଷ ବି ଥିଲା, ସେଥିରେ ଆମର ସେବା ବି ଥିଲା, ତାପରେ ତାକୁ ରିହାବିଲିଟେସନ କରିବାର ଥିଲା। ତ ତିନିଟା ଜିନିଷ। ଆମର 2018 ମସିହାରେ ଗୋଟେ କେସ୍ ଆସିଥିଲା। ଗୋଟେ ବୁଢୀ ଲୋକ ଏମିତି ବାହାରେ ଥିଲା, ତା ଘରଟାକୁ ଜଣେ ମାଡ଼ି ବସିଥିଲା, ତାର ନିଜ ଘରଟାକୁ ଆମର 16 ନମ୍ବର ୱାର୍ଡରେ ମାଡ଼ି ବସିଥିଲା। ତ ତା ସହିତ ଆମେ ଏଜ୍ ଏ ଆକ୍ଟିଭିଷ୍ଟ ଲାଗିଲୁ, ସୋସିଆଲ ଆକ୍ଟିଭିଷ୍ଟ ହେଇ ତାକୁ ଲାଗି ତା ଘର ଦିଆହେଲା। ତାପରେ ତାକୁ ଗୋଟେ ଭଲେଣ୍ଟିୟର ଦେଇକି ଡେଇଲି ତାର ଖାଇବା ଯୋଉ କରୁଥିଲା, ସେ ହ୍ୟାଣ୍ଡିକ୍ୟାପ୍ ଥିଲା। ଆହୁରି ସେ ବୁଢୀ ଲୋକ ହ୍ୟାଣ୍ଡିକ୍ୟାପ୍ ଥିଲା। ତ ତାକୁ ଆମେ ଷ୍ଟାର୍ଟ କଲୁ କୋଉ କୋଉ ଅର୍ଗାନାଇଜେସନରେ ୟାକୁ ରଖି ହବ। ସେ ଟାଇମରେ ଆମର ନୂଆ ଥିଲା, ୱାନ୍ ଇୟର ହେଇଥିଲା। ତ କୋଉ ଅର୍ଗାନାଇଜେସନ ବି ନେଲେନି, ଯେହେତୁ ସେ ଚାଲି ପାରୁନଥିଲା। ତ କ'ଣ କରିବା, ତାକୁ ସେଇ ଘରେ ହିଁ ରଖିକି ତାର ଯାହା ଡେଇଲି ୱାର୍କ ସେ କରୁଥିଲେ, ତ ସେଇଟା କରିକି ତାକୁ ଗୋଟେ ଭଲେଣ୍ଟିୟର ଦିଆ ହେଇଥିଲା। ଆଉ ତାକୁ ଡେଇଲି ତିନି ଥର ଖାଇବା ଦିଆହେଲା। ତାପରେ ସିଏ 2021 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତ ସେ 3 ବର୍ଷ ଯୋଉ ଆମେ ଫାର୍ଷ୍ଟ ଇୟରଟା ଯୋଉ ସଂଘର୍ଷ କରିଥିଲୁ, ସେଇଟା ସବୁବେଳେ ପାଇଁ ଆମ ମନେ ରହିବ ସେ ବୁଢ଼ୀର। ଏବେ ବି ସେ ସାହି ପଟେ ଗଲେ ତାଙ୍କ ଘରଟା, ଯିଏ ସେ ଘର ନବାକୁ ଚାହୁଁଥିଲା, ତାକୁ ଦିଆ ହେଇଗଲା ସେ ଘର। ଆମେ କିଛି କଲୁନି। କିନ୍ତୁ କିନ୍ତୁ ସେଇଟା ଜିନିଷଟା ବହୁତ ମନେ ରହେ। ଆଉ ବ୍ଲଡରେ ବି ଗୋଟେ କେସ୍ ଆସିଥିଲା ଏମିତି, ଯୋଉ ଇନଷ୍ଟାଣ୍ଟ ବ୍ଲଡ କହୁଥିଲି, ଗୋଟେ ରାତି 12ଟାରେ ଗୋଟେ କରୋନା ଟାଇମରେ, ସେ ଟାଇମରେ କିଏ ଦବାକୁ ନାରାଜ ଥିଲେ। ତ ରାତି 12ଟାରେ ଗୋଟେ ପ୍ରେଗନେନ୍ସି କେସ୍ର ଗୋଟେ ଆସିଥିଲା। ଆଉ ଯେହେତୁ ମୋର ଏ ବି ପଜିଟିଭ ବ୍ଲଡ ଥିଲା, ତ ଆମର ବ୍ଲଡ ବ୍ୟାଙ୍କର ସେ କଲ୍ କରିଥିଲେ, ପଣ୍ଡାକୁ କିଏ ଦେଇପାରୁନାହାନ୍ତି, ଆସିକି ଦେଇପାରିବେ କି? ତ ସେଇ କେସ୍ଟାରେ ଆକ୍ଚୁଆଲି ତାର ଜୀବନ ବଞ୍ଚିଥିଲା ସେ ପିଲାଟାର, ଯୋଉ ପିଲାଟା ଛୁଆଟା ଜନ୍ମ ହେଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାପା ମୋ କଣ୍ଟାକ୍ଟରେ ଅଛନ୍ତି। ସେ କରୋନା ଟାଇମରେ ସେ ଗୋଟେ କେସ୍ଟି ମନେ ରହିଲା ସେଇ। ସମାଜରେ କୋଉ କୋଉ ପ୍ରକାର ସେବା କରୁଛନ୍ତି? ଏଇଟାରେ ବେସିକାଲି ଆମର ଯୋଉ ସର୍ଭେ ହେଇଥିଲା 2017 ମସିହାରେ, ମୁଁ ଡିସାଇଡ୍ କଲି, ଗଭର୍ଣମେଣ୍ଟର ତ କରୁଛନ୍ତି, ଏନଜିଓସ୍ ତ କରୁଛନ୍ତି କିଛି କାମ, ଗଭର୍ଣମେଣ୍ଟ ବି କିଛି କାମ କରୁଛି, ଏନଜିଓସ୍ ବି କାମ କରୁଛନ୍ତି। ତ ଏମିତି କିଛି ଜିନିଷ ରହିଯାଉଛି ସୋସାଇଟିରେ, ଯାହାକି ନିଡି ଅଛନ୍ତି ସେଇଟା ପାଇଁ, କିନ୍ତୁ ଏନଜିଓସ୍ ଚାହିଁକି ବି କରିପାରିବେନି। ତ ସେମାନେ ବାଉଣ୍ଡ ହୁଅନ୍ତି ସ୍କିମ୍ ଉପରେ ଡିପେଣ୍ଡ। ଗଭର୍ଣମେଣ୍ଟର ଆପଣ ସ୍କିମ୍ ମିଳିଲେ, ସେଥିରୁ କିଛି ଫଣ୍ଡିଂ ମିଳିଲେ ସେ କାମଟା କରିବେ। ତ ମୁଁ ଯୋଉ ଯେତେବେଳେ ମୋର ଡିସିଜନ ନେଲି, ତ ଟ୍ରାନଜିଟ୍ ପିରିୟଡରେ ମୁଁ ଏମିତି ସଂସ୍ଥା ସହିତ ଜଡ଼ିତ ଥିଲି ହାଇଦ୍ରାବାଦ ଏରିଆରେ, ଯାହାକି ସେ କାମ କରୁଥିଲେ। ତ ସେମାନଙ୍କ ସହିତ ଆମର ସାଟରଡେ ସଣ୍ଡେ ଖାଲି ରହେ, ସେ ଟାଇମରେ ଯାଇକି, like for example, beggar free signal, ମାନେ ଆମର ବେଗର୍ସ ଯୋଉ ଅଛନ୍ତି ସିଗ୍ନାଲ୍ସରେ, ସେମାନଙ୍କୁ କିଛି ଗୋଟେ ରିହାବିଲିଟେସନ କେମିତି କରାହବ, ତ ସେ ଉପରେ ଆମେ କାମ କରିଥିଲୁ, ସେଠି କରୁଥିଲେ। ତ ସେ ଅର୍ଗାନାଇଜେସନ ସହିତ ଇନଭଲ୍ଭ ଥିଲି। ଆଉ ଫୁଡ କଲେକ୍ସନ ଡିଷ୍ଟ୍ରିବ୍ୟୁସନ, ଆପଣ ସରପ୍ଲସ୍ ଫୁଡ ଯୋଉ ରହିଯାଉଛି, ଆଉ ଘରର ଯେତିକି ସବୁ ଜିନିଷ ରହେ, ଅନ୍ୟୁଜ୍ ଜିନିଷ, ସେ ଯାକୁ କେମିତି ରିସାଇକେଲ କରିକି ଡିଷ୍ଟ୍ରିବ୍ୟୁଟ କରାହବ, ସେ ଗୋଟେ ଅର୍ଗାନାଇଜେସନ ଥିଲା। ଆଉ ଲିଭିଂ ଏଲୋନ୍ ପର୍ସନ, ଯୋଉମାନେ ବୁଢାବୁଢୀ ଅଛନ୍ତି ଘରେ, ତାଙ୍କର ଛୁଆ ନାହାନ୍ତି, ତ ସେମାନଙ୍କୁ କେମିତି କିଛି ଓଲ୍ଡ ଏଜ୍ ହୋମରେ ଥଇଥାନ କରିହବ, ସେ ସବୁ ଅର୍ଗାନାଇଜେସନ ସହିତ ସେଠି ଜଡ଼ିତ ଥିଲି। ଆଉ ସେମ୍ କାମ ହିଁ ଏଠି ମତେ ଦେଖିବାକୁ ପାଇଲି, ସେ କାମରେ ବହୁତ ନିଡି ଲୋକ ଅଛନ୍ତି। ତ ଆମେ ଷ୍ଟାର୍ଟ କଲୁ, ଫୁଡ କଲେକ୍ସନ ଡିଷ୍ଟ୍ରିବ୍ୟୁସନରୁ ଏଠି ଷ୍ଟାର୍ଟ କରାହେଲା। ଫ୍ରି ଟ୍ୟୁସନ ସ୍ଲମ୍ ଏରିଆରେ ଷ୍ଟାର୍ଟ ହେଲା। ଆଉ ଯୋଉ ଅର୍ଗାନାଇଜେସନ ଯାକ ଚିଲଡ୍ରେନ କେୟାର ସେଣ୍ଟର ଅଛି, ସେମାନଙ୍କୁ ଫୁଡ ପ୍ରୋଭାଇଡ ହଉଥିଲା, କିନ୍ତୁ ମୁଁ ଦେଖିଲି ଏଜୁକେସନରେ ତାଙ୍କର ୱିକ୍ ଥିଲେ। ତ ସେଠି ଗୋଟେ ଫ୍ରି ଟ୍ୟୁସନ ଷ୍ଟାର୍ଟ କରାହେଲା। ଆଉ ଯୋଉ ଆମର ହସ୍ପିଟାଲରେ ଆଟେଣ୍ଡାଣ୍ଟ ଦରକାର ପଡୁଥିଲା, blood instant blood donation camp ତ ହୁଏ, କିନ୍ତୁ ଯେତେବେଳେ ରାତିରେ ହିଁ କେବେ on the spot, on the operation ଥିଏଟରରେ ହିଁ ଯେତେବେଳେ ଦରକାର, ସେ ଇନଷ୍ଟାଣ୍ଟ ବ୍ଲଡ ଡୋନେସନ ପାଇଁ ଆମେ ଗୋଟେ ହେଲ୍ପ ଡେସ୍କ ଭଳି ଗୋଟେ କରାହେଇଥିଲା। ତ ସେ ଜାଗାରୁ ଷ୍ଟାର୍ଟ ହେଲା କାମଟା। ତ ବର୍ତ୍ତମାନ ଚାଲିଛି, ବହୁତ ଭଲ ଭାବରେ ଚାଲିଛି ଆମର food collection distribution, surplus food। ପାରଳାଖେମୁଣ୍ଡିରେ 7-8 ବର୍ଷ ହେଲା କୋଉ ଫୁଡ ବି କୋଉଠି ୱେଷ୍ଟ ହଉନି, ସବୁ ଲୋକଙ୍କ ପେଟକୁ ଯାଉଛି ଦିଟା। ସୋସିଆଲ ୱାର୍କର ହିସାବରେ ସମାଜ ଆପଣ କେମିତି ଗ୍ରହଣ କରେ? ଆଉ ବହୁତ ଜାଗାରେ ଆମେ ଦେଖୁଛୁ ଆପଣ ସମ୍ମାନିତ ବି ହେଇଛନ୍ତି। ଆଜ୍ଞା, ନାଇଁ, ସେଇଟା ପାଇଁ ତ ସେଇଟା ତ ଚାଲିଥିବ। ସେଇଟା ତ ଆମେ ନିଶ୍ଚୟ ଲୋକଙ୍କର ପ୍ରଶଂସା ଥିବ ହିଁ ଥିବ। ସେଇଟାରେ ଆମେ ବେଶୀ ଇନଭଲ୍ଭ ନ ହେଇ କେମିତି ଅଧିକା ୱାର୍କ କରିପାରିବୁ, ସେଇଟା ଉପରେ ଫୋକସଟା ଅଧିକା ରହୁଛି। ମୁଁ ଭଲେଣ୍ଟିୟର୍ସକୁ ବି କହେ। ଏତେ ବର୍ଷ ସେବା ମଧ୍ୟରେ ସବୁଠାରୁ ପେଥେଟିକ୍ ପିରିୟଡ଼ କେଉଁଟା ଥିଲା? କାରଣ ଅନେକ ଜଣ ଦେଖିଛନ୍ତି ଯେ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ବାହାରକୁ ଯାଇ ସେବା ଦେବାରେ କେବେ ନିବୃତ୍ତ ହେଇନାହାନ୍ତି। କରୋନା ଟାଇମରେ ଆମର ତ ଯାହା ସର୍ଭିସ ଚାଲିଥିଲା, ସେ ଟାଇମରେ କିଛି ନୂଆ ସର୍ଭିସ ସେ ଟାଇମରେ ଆମକୁ ଦେଖିବାକୁ ପାଇଲୁ। ଲୋକଙ୍କ ପାଖରେ ଅଛି, ପଇସା ଅଛି, ଲୋକ କିଛି କରିପାରୁନାହାନ୍ତି। ଲୋକଙ୍କ ପାଖରେ କଣ୍ଟାକ୍ଟ ଅଛନ୍ତି, କିନ୍ତୁ କିଏ ସପୋର୍ଟ କରିବାକୁ ନାହାନ୍ତି। ସେ ସେଇ ଜାଗା ନୂଆ ଟାଇପର ରିକ୍ୱାରମେଣ୍ଟ ଆସିଲା। ସେ ଟାଇମରେ ମୁଁ ଜାଣିବାକୁ ପାଇଲି, ଯାହାକି ଘରେ ବୁଢା ବୁଢୀ ଅଛନ୍ତି, ପ୍ୟାରେଣ୍ଟସ ଅଛନ୍ତି, ପୁଅ ଯାଇକି ଆଉ କୋଉଠି ଅଛି, ସେ କଣ୍ଟାକ୍ଟ କରୁଛି କିନ୍ତୁ କିଛି ଦେଇପାରୁନି ସେମାନଙ୍କୁ। ତ ଇଭେନ ମେଡିସିନ ହଉ କି ପନିପରିବା ହଉ, ଯାହା ଯୋଉ ଜିନିଷ ରିକ୍ୱାରମେଣ୍ଟ, ସେ ଟାଇମରେ ଆମର ରେକର୍ଡରେ 57 ହାଉସକୁ ଆମେ ପ୍ରୋଭାଇଡ କରିଥିଲୁ 2020ରେ। 21ରେ ଆଉ ଟିକେ ଅଧିକା ହେଇଥିଲା, କିନ୍ତୁ 2020ରେ ଆମେ ବହୁତ ଭଲେଣ୍ଟିୟର ବି ସପୋର୍ଟ ଆସିଥିଲା ସେ ଟାଇମରେ। ତ ସେଇଟା ଗୋଟେ ନୂଆ ରିକ୍ୱାରମେଣ୍ଟ ଲାଗିଲା, ଲୋକଙ୍କ ପାଖରେ ପଇସା ଅଛି କିନ୍ତୁ କରିବାକୁ କିଏ ନାହାନ୍ତି। ତ ସେ ଟାଇମରୁ ଆଜି ପର୍ଯ୍ୟନ୍ତ ସେଇ ବୁଢ଼ା ବୁଢ଼ୀଙ୍କର ଯୋଉମାନେ, ଯୋଉ ପ୍ୟାରେଣ୍ଟ ସେତେବେଳେ ବି କଣ୍ଟାକ୍ଟ କରିଥିଲେ, ସେମାନେ ଏବେ ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି। ତାଙ୍କ ଭିତରୁ କେତେ ଜଣଙ୍କୁ ବେଡ୍ ରିଡନ୍ କେସ୍ ବି ଆସିଲା ଆମକୁ, ଯାହାକି ପେଡ୍ କେସ୍ ଆମେ ଦେଇକି ଭଲେଣ୍ଟିୟର ମୁଁ ପ୍ରୋଭାଇଡ କରୁଛୁ। ଆଉ ଡେଇଲି ତାଙ୍କ ପାଖକୁ ଯାଇକି ଗୋଟେ ଥର କଣ୍ଟାକ୍ଟ ଯାଇକି ତାଙ୍କ ପାଖରେ ଗୋଟେ ହାଫ୍ ଆନ୍ ଆୱାର ବସିକି କଥା ହେଇଗଲେ ସେଥିରେ ସେ ବହୁତ ଖୁସି। ତାଙ୍କ ଛୁଆ ବି ସେମାନଙ୍କୁ ଟାଇମ ଦେଇପାରୁନାହାନ୍ତି। ଆମେ ଯାଇକି ଗୋଟେ ଅଧଘଣ୍ଟା ଦୁଃଖ ସୁଖ ହେଇଯିବା, ଆ ତା କଥା ହେଇଗଲେ ଦୁଇଟା ତ ବହୁତ ଖୁସି ହେଇଯାଆନ୍ତି। ତ ସେଇଟାରେ ତାଙ୍କର ଟାଇମ ସ୍ପେଣ୍ଡ ହଉଛି। ଆମର ଏମିତି ଭଲେଣ୍ଟିୟର ଦଉଛୁ, ଯିଏକି ୱାନ୍ ଆୱାର ବସି ତାଙ୍କ ସାଙ୍ଗେ କଥା ହବ, ଆଉ କିଛି ନାହିଁ। ତ ତାଙ୍କ କଥା ଶୁଣିବାକୁ ବି କିଏ ନାହାନ୍ତି। ଏମିତି ଦୁଇ ତିନି ମୋରାଲ case ଅଛି। ସପୋର୍ଟ ବି ଦରକାର। ହଁ। ଯୋଉଟା କି ତାଙ୍କୁ ଖୁସି ଲାଗେ। ଟିଭି ବି କେତେ ସମୟ ଦେଖିବେ? କିନ୍ତୁ ଗସିପିଂ ଟିକେ, ୟା କଥା ତା କଥା କହିଦେଲେ, ସେମାନେ ବି ତାଙ୍କ ପୁଅ କଥା, ତାଙ୍କ ବୋଉ କଥା ଟିକେ କହିଦେଲେ ଖୁସି ହେଇଯାଉଛନ୍ତି। କଥାଟା ବଡ ନାହିଁ, କିନ୍ତୁ ଯୋଉ ସେ ଟାଇମଟା ଦଉଛନ୍ତି, ସେଇଟାରେ ତାଙ୍କୁ ଯୋଉ ସାଟିସ୍ଫାକ୍ସନ ଲାଗୁଛି, ତାଙ୍କୁ ବି ଭଲରେ ସେ ରହିପାରୁଛନ୍ତି। ଏଇଟା ନନ୍ ଗଭର୍ଣ୍ଣମେଣ୍ଟ, ନନ୍ ଏନଜିଓ ଭଳି ଯୋଉ ଯାକ ସ୍କିମରେ ଡିପେଣ୍ଡେଣ୍ଟ ନୁହନ୍ତି। ତ ସେଇଟାରୁ ଆମେ ଷ୍ଟାର୍ଟ କଲୁ ସେଇ ଜିନିଷଟା। ତ ଯେ ଏଇ ଏଇ ଜିନିଷ ଯାକ କରିବା ପାଇଁ କୋଉ ଏନଜିଓ କରିପାରୁନଥିଲେ। ତ ସ୍କିମ୍ ଉପରେ ଡିପେଣ୍ଡେଣ୍ଟ ନୁହଁ ଏଇଟା। ଆମେ ଇନଷ୍ଟାଣ୍ଟ କଲରେ ଜଣକୁ ସପୋର୍ଟ କରିଦେଇ ପାରିବା। ତ ସେଇ ଟାଇପର କାମ, ଲାଇକ୍ ଅନନୋନ୍ ବଡି କ୍ରିମେସନ। ଆପଣଙ୍କ ବଡି ଆସୁଛି, HIV case ହଉ କି ଏସବୁ ବଡି କ୍ରିମେସନ କରିବାକୁ ଅସୁବିଧା ହଉଥିଲା, ନେଇକି ଲୋକ ପୋତି ଦଉଥିଲେ। ତ ସେଇଟାକୁ ବଡି କ୍ରିମେସନ କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 17 ବଡି କ୍ରିମେସନ ଆମେ କରିସାରିଲୁଣି। ଏଭ୍ରି ଇୟର ଦୁଇ ତିନିଟା ଏ ଟାଇପର କେସ୍ ଆସୁଛି। ତ ଏ ଯାକ ନନ୍ ଏନଜିଓ ବି କହିପାରିବା। ଆମର ଗୋଟେ ସିଭିଲ ଅର୍ଗାନାଇଜେସନ, ଯୋଉଟା କି ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ଡିପେଣ୍ଡ ନୁହଁ, ଓନ୍ଲି ପବ୍ଲିକ ଫଣ୍ଡିଂରେ ଆମେ ଏଇ କାମ ଚଲେଇଛୁ ବି କହେ। ସୋସିଆଲ ମିଡିଆରୁ କିଛି ସପୋର୍ଟ ମିଳୁଛି? ସୋସିଆଲ ମିଡିଆର ତ ବହୁତ ସପୋର୍ଟ ଆସିଲା। ସୋସିଆଲ ମିଡିଆରେ ଆମର କରୋନା ଟାଇମରେ ବି ଯୋଉ କଣ୍ଟାକ୍ଟ ଆସିଲା, ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ, ସେ ଟାଇମରେ ସୋସିଆଲ ମିଡିଆ ହିଁ ଥିଲା ଆମ ପାଖରେ। ତ ସୋସିଆଲ ମିଡିଆ ଏମିତି ଗୋଟେ ମାଧ୍ୟମ ପ୍ଲାଟଫର୍ମ, ଯାହାକି ତମ ବହୁତ ଲୋକଙ୍କୁ କମ ସମୟରେ ଆପଣ ପହଞ୍ଚେଇ ପାରିବେ ଆୱାରନେସଟା। ଏବେ ଲାଇକ୍ ଯୋଉ ଫୁଡ କଲେକ୍ସନ ଡିଷ୍ଟ୍ରିବ୍ୟୁସନ ମୁଁ କହୁଛି, 3 ବର୍ଷ ଭିତରେ ଆମର ଇଣ୍ଡିଭିଜୁଆଲ ଘରରୁ ବି କଲ୍ ଆସିଲା ସେ ଟାଇମରେ। ମାନେ ଘରେ କିଛି ବଳି ଯାଇଛି, ପାଞ୍ଚଟା ଛଅଟା ରୁଟି ବଳିଗଲେ ବି ରାତିରେ କଲ୍ ଆସୁଥିଲେ। ତ ସେଇଟା ତ ଆମେ ଘର ଘର ଯାଇ କହିନୁ। ତ ସୋସିଆଲ ମିଡିଆରେ ସେମାନେ ଆୱାରନେସ୍ କଲାରୁ ସେମାନେ ଫୁଡଟା କାହାକୁ ଦେଇପାରିବୁ ବୋଲି ବଞ୍ଚେଇ ପାରିଲେ ଫୁଡଟା। ତ ସେଇଟାର ବହୁତ ବଡ ବେନିଫିଟ ଅଛି ସୋସିଆଲ ମିଡିଆରେ। ଏଇଟା ଆମକୁ ତ ବହୁତ ସାହାଯ୍ୟ କରିଛି, ଏବେ ବି କରିଚାଲିଛି। ଆୱାରନେସ୍ କ୍ରିଏଟ୍ ହେଲା ପରେ ଓକେ, ଆଉ ଅଧିକା କିଛି ଆମେ ଆପଣଙ୍କ ଭାଷାରେ ସମାଜ ସେବାର ପ୍ରକୃତ ଅର୍ଥ କ'ଣ ବୋଲି କହିବେ? ସମାଜ ସେବା, ଦେଖନ୍ତୁ, ସମାଜ ସେବାରେ ଓନ୍ଲି ଚ୍ୟାରିଟି ବୋଲିକି କରି ଗୋଟେ ଜିନିଷ କରାଯାଏନି। ଆପଣ ଦେଖିଲେ, କିଛି ନ ଭାବି ଲୋକର ଗୋଟେ ଫିଲିଙ୍ଗସ୍ ଦେଖିଲେ ଫିଲିଙ୍ଗସ୍ ତ ଆସେ। ଗୋଟେ କଷ୍ଟରେ ଗୋଟେ ଲୋକକୁ ପାଇବେ ମାନେ ତ ଫିଲିଙ୍ଗସ୍ ତ କେମିତି ହେଲେ ଆସିବ। ଆରେ, କଷ୍ଟରେ ଅଛି ମାନେ ତ ସେ ଫିଲିଙ୍ଗସଟାକୁ ଆକ୍ସନରେ ଯେତେ ଫାଷ୍ଟ କରିବେ ୱିଥାଉଟ୍ ଏନି କମ୍ପ୍ଲେନ୍, ଆରେ ସିଏ କାହିଁକି କଲାନି, ଇଏ କାହିଁକି କଲାନି। ତ ସେଇଟାକୁ ମୁଁ କହିପାରିବି ପ୍ରକୃତ ସମାଜ ସେବା, ଯୋଉଟା କି ଆମେ କାହାକୁ କମ୍ପ୍ଲେନ୍ କରିବାନି, ଆମେ ସେଇଟାକୁ ଆକ୍ସନରେ ପରିଣତ କରିବା। ଆମ ହାତରେ ଯେତିକି ଅଛି ସେତିକି କରିପାରିବା। ସେ ଜିନିଷଟା ତାର କିଛି ପରିବର୍ତ୍ତନ ହେଇପାରିବ ସେଥିରେ। ଲାଇକ୍ ଗୋଟେ କେସ୍ ଆସିଥିଲା, ଯୋଉଟା କି ବହୁତ କଲେ, ସମାଜସେବୀ ବହୁତ ବାହାରିଲେ। ଗୋଟେ ବୁଢୀଙ୍କୁ ଆଣିକି ରାତିରେ ତା ପୁଅ ଛାଡ଼ିଦେଲା ଗୋଟେ ଘର ପାଖରେ। ବୁଢୀ ଚାଲି ପାରୁନାହାନ୍ତି, ତାକୁ ଆଣିକି ଛାଡ଼ିଦେଲା। ତ ବହୁତ ଲୋକ ବାହାରିଲେ, ଫିଲ୍ ହେଲା, ତାଙ୍କୁ କଷ୍ଟ ହେଲା, କିନ୍ତୁ କିଏ ରିସ୍କ ନେବାକୁ ଚାହିଁଲେନି। ତାଙ୍କ ହିସାବରେ ତାଙ୍କେ ସମାଜ ସେବା କଲେ, ସେତିକି ସମାଜ ସେବା। କିନ୍ତୁ ଫିଲ୍ଡଟାକୁ ଆକ୍ସନରେ ଆଣିବାକୁ ସେଇଟାକୁ କିଏ ପଛେ ଏଇଟା ପୋଲିସ କେସ୍ ହବ ପରା, କିଏ ଫ୍ୟାମିଲି ଭିତରେ ଥିବ, ସିଏ କାହିଁକି ମୁଁ ଏଇଟାରେ ଇନଭଲ୍ଭ ହେବି ବୋଲି ଚାହିଁବ। ଦ୍ୱନ୍ଦ୍ୱ ସେତେବେଳେ ସୃଷ୍ଟି ହଉଛି। ଆମର କଣ୍ଟାକ୍ଟଟା ସମସ୍ତେ କରନ୍ତି। ତ ସଙ୍ଗେ ସଙ୍ଗେ ମୁଁ ଯେତେବେଳେ ଜାଣିଲି ସେଇଟା ଗୋଟେ ଯିଏ ଯାହା ଯାହା ଘର ରାସ୍ତାରେ ରଖିଛି ଆଣିକି, ସେଇଟା ସେ ମାଙ୍କ ନାଁରେ ହିଁ ସେ ଘର ଅଛି, ତ କିଛି ଦେଖିବାକୁ ନାହିଁ, ଚାବି ଭାଙ୍ଗ, ସେ ମାଙ୍କୁ ଭିତରେ ରଖ କହିବାରୁ ସେଇ ଆକ୍ସନଟା ଆମେ ନେଇପାରିଲୁ। ତ ସେଇ ଜିନିଷଟା ଆମ ଥ୍ରୁରେ ହେଇପାରୁଛି। ତ ସେଇଟା ପାଇଁ ଆମେ ସେ ଅପରଚୁନିଟିଟା ପାଉଛୁ, ବହୁତ ବଡ ଭାଗ୍ୟ ବୋଲି ଭାବୁଛୁ। ଆଉ ସେଇ ସମୟରେ କଲାରୁ ସେ ମା ସେଇ ଘରେ ପହଞ୍ଚିଲେ। ତ ଫିଲିଙ୍ଗସଟାକୁ ଆପଣ ଯେତେବେଳେ ଆକ୍ସନରେ ପରିଣତ କରିବେ, ତ ଆକ୍ଚୁଆଲ ସମାଜ ସେବା ହେଇପାରିବ ସେଇ ଜିନିଷରେ। ତ ଖାଲି ଡିଷ୍ଟ୍ରିବ୍ୟୁସନ ଗୋଟେ କରିକି ସେଇଟା ସମାଜ ସେବାରେ ଯାଏ, କିନ୍ତୁ ଯୋଉ କଣ୍ଟିନ୍ୟୁସନଟା ରହେ କରିକି ସମାଜ ସେବାର ଫିଲିଙ୍ଗସଟାକୁ, ମୁଁ ଯୋଉ କହିଲି, ଫିଲିଙ୍ଗସଟାକୁ ଆକ୍ସନରେ କିଛି ପରିବର୍ତ୍ତନ ଆଣିପାରିବା। ସମାଜ ସେବା ନାଁରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓରେ ମାତିଥାନ୍ତି। ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ? ନାଇଁ, ଫଟୋ ଭିଡିଓ ତ ଠିକ ଅଛି। ଯାହା ବି କରୁଛ, ସେଇଟା ଆୱାରନେସ୍, ଏଜ୍ ଆୱାରନେସ୍, ସେ କ'ଣ କରୁଛନ୍ତି ତାହା ଉପରେ ଡିପେଣ୍ଡ କରେ। ଯଦି ସେମିତି କରୁଛନ୍ତି ପ୍ରଶଂସା ପାଇବା ପାଇଁ, ପରିଚୟ କିଛି ପାଇବା ପାଇଁ, ସେଇଟା ଗୋଟେ ଥର କ୍ଲିକରେ ତ ହୁଏନି। ସେଇଟା କଣ୍ଟିନ୍ୟୁସନ ଆପଣ କାମଟା ଦରକାର। ତ କାହାକୁ ଇମ୍ପ୍ରେସ କରିବା ପାଇଁ ନ କରିକି ସେ କାମଟା ସମାଜରେ କେମିତି ଆପଣଙ୍କର ଆକ୍ସନରେ କିଛି ପରିବର୍ତ୍ତନ ହଉ କି କାହାର କଣ୍ଟିନ୍ୟୁସନଟା, ଯାହା କହିଲି ମୁଁ, ୱାନ୍ ଟାଇମ୍ କ୍ଲିକରେ ଫଟୋ କାଢିଦେଲେ, ସେଇଟାକୁ ଛାଡ଼ିଲେ କିଛି ହବନି। ସେମାନେ ବି ଜାଣୁଛନ୍ତି ଯୋଉମାନେ କରୁଛନ୍ତି। ତ ସେଇଟାକୁ ବଡ ଇମ୍ପାକ୍ଟ ଯଦି ପକେଇ ପାରୁଛି ମାନେ ଅବଭିୟସଲି କିଛି ନାହିଁ, କରିପାରିବେ, ଫଟୋ କାଢିପାରିବେ। ଆପଣଙ୍କ ଦ୍ୱାରା ଯଦି କିଛି ଆୱାରନେସ୍ କ୍ରିଏଟ୍ ହେଇକି ଆପଣଙ୍କର ଆକ୍ସନ ଦେଖିକି ଅନ୍ୟ କିଏ ସେଇଟାକୁ ରିପିଟ୍ କରିପାରୁଛି, ତ ସେଇଟାରେ ଫଟୋ ଛାଡ଼ିଲେ କିଛି ନାହିଁ, ଓକେ। କିନ୍ତୁ ୱାନ୍ ଟାଇମ୍ ଫଟୋ ଛାଡ଼ି ପ୍ରଶଂସା ପାଇବାର ଏତେ ଲୋକ ରଖନ୍ତିନି। ସେ ଗୋଟେ ଟାଇମରେ ବି ସେ ପଳେଇଯାଏ। ତ ସେଇଟାରୁ ଆଭଏଡ୍ କରିବା ଦରକାର। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ତରଫରୁ ଲୋକଙ୍କୁ କିଛି ମେସେଜ ଦେବାକୁ ଚାହିଁବେ କି? ମେସେଜ ଯାହା ଏଇ ଯେ ସମାଜସେବୀ ମୋର ହିସାବରେ ଯୋଉ ବହୁତ ବହୁତ ପିଲା, ୟଙ୍ଗ ଜେନେରେସନ ମୁଁ ଦେଖୁଛି, ଆଜିକାଲି ବହୁତ ୟଙ୍ଗ ପିଲା ଆସୁଛନ୍ତି ସମାଜ ସେବା କରିବାକୁ, ଲାଇକ୍ ଆନିମାଲ, ଏ ଯେ ଆନିମାଲ ଲଭର୍ସ ହିସାବରେ ବହୁତ ଜଣ କାମ କରୁଛନ୍ତି, ଟ୍ରି ପ୍ଲାଣ୍ଟେସନ କରୁଛନ୍ତି ବହୁତ ଜଣ। ତ ସେଇଟାକୁ ଗୋଟେ ଅପରଚୁନିଟି ଭାବିକି ସମାଜର କେମିତି ପରିବର୍ତ୍ତନ ହବ, ସେଇଟାକୁ ଦେଖନ୍ତୁ। ଆଉ ଯୋଉଠି ବି ସଂଘର୍ଷ ଆସିଲା, ସେଇଟାକୁ ଶିକ୍ଷାରେ ନେଇ ସେ କାମଟାକୁ କେମିତି ଲଙ୍ଗ ଟର୍ମ ପାଇଁ କରିପାରିବ। ଆଉ କିଛି ବି କୋଉଠି ଅପରଚୁନିଟି ମିଳୁଛି ମାନେ don't ସେ ନୋ। ନୋ ନ କହି ସେ କାମଟାକୁ କେମିତି କରିବାକୁ ଦେଖନ୍ତୁ ୟଙ୍ଗ ଜେନେରେସନ। ଆଉ ଜଣେ ଜଣଙ୍କ ସାହାଯ୍ୟ କଲେ ହିଁ ସମାଜର ଉନ୍ନତି ହେଇପାରିବ। ସବୁ ଗଭର୍ଣ୍ଣମେଣ୍ଟ କରିବ, ସବୁ ଏନଜିଓ କରିବେ କହିଲେ ବି ସେଇଟା ହବନି। ଆମେ ୱିଥାଉଟ୍ ଏନି କମ୍ପ୍ଲେନ୍ ଯୋଉଠି ଦେଖିଲେ କିଛି ଅସୁବିଧା ହଉଛି, ତ ମୋ ତରଫରୁ ମୁଁ କ'ଣ କରିପାରିବି, ତ ସେଇଟା ଗୋଟେ ଅପରଚୁନିଟି ବୋଲି ଭାବିକି କଲେ ଆମେ ସମାଜର ବହୁତ କିଛି ଡେଭଲପ ହେଇପାରିବ ସମାଜ।